ଚଳିତ ବାଲେଶ୍ୱର ଉପନିର୍ବାଚନର ପ୍ରଚାର କ୍ଷେତ୍ରରେ ଅନ୍ୟାନ୍ୟ ରାଜନୈତିକ ଦଳ ତୁଳନାରେ ବିଜେପି ବେଶ୍ ଆଗରେ ଥିବା ଲକ୍ଷ୍ୟ କରାଯାଇଛି। ବିଜେଡି ଭଳି ମାଳମାଳ ମନ୍ତ୍ରୀ ଓ ବିଧାୟକ ନଥିଲେ ମଧ୍ୟ ବିଜେପି ପ୍ରଚାର କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବେ ଦଳୀୟ ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ସପକ୍ଷରେ ସବୁବର୍ଗର କର୍ମୀ ପ୍ରଚାର ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ମହାନ୍ତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରାର୍ଥୀ ମାନସଙ୍କୁ ନେଇ ଛାନୁଆ ପଞ୍ଚାୟତ ସମେତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିବା ସହ ଡୋର୍ କ୍ୟାମ୍ପେନିଂ ଜରିଆରେ ଭୋଟ୍ ଭିକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ସାଙ୍ଗକୁ ଯୋଜନା କାର୍ଯ୍ୟକାରୀରେ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଜନସାଧାରଣଙ୍କୁ ଅବଗତ କରିଛନ୍ତି। ବିଶେଷ କରି ଓଡ଼ିଶାରୁ ଦୁର୍ନୀତିମୁକ୍ତ ଶାସନର ମୂଳୋତ୍ପାଟନ ପାଇଁ ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ମାନସଙ୍କୁ ଭିତ୍ତିପ୍ରସ୍ତର ସ୍ଥାପନର ସୁଯୋଗ ଦେବାକୁ ସେ ନିବେଦନ କରିଛନ୍ତି। ଜନସାଧାରଣ ପ୍ରତି ଗାଁ ଗହଳିରେ ଉତ୍ସାହପୂର୍ବକ ଆସୁଛନ୍ତି ଏବଂ ସେମାନେ ଶ୍ରଦ୍ଧାରେ କହୁଛନ୍ତି, ଆପଣ କାହିଁକି ଆସୁଛନ୍ତି? ଆମେ ତ ଭୋଟ୍ ଦେବୁ, ଆମେ ମାନସକୁ ଦେବୁ, ଆମେ ମଙ୍ଗୁ ଭାଇର ଆତ୍ମାଙ୍କୁ ଶାନ୍ତି ଦେବୁ, ଆମେ ବିଜେପିକୁ ଦୃଢ଼ କରିବୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠକୁ ଟାଣ କରିବୁ, ଆମେ ଅତ୍ୟାଚାରୀ ଦୁରାଚାରୀ ଭ୍ରଷ୍ଟାଚାରୀଙ୍କୁ ସମାପ୍ତ କରିବୁ, ଦୁର୍ନୀତି ଭ୍ରଷ୍ଟାଚାର ପକ୍ଷରେ ଆମେ ଅତୀତରେ ବି ଦେଇନଥିଲୁ, ଏଥର ବି ଦେବୁ, ଆମେ ବିଜେପିକୁ ହିଁ ଜିତେଇବୁ। ତେଣୁ ଆମେ ପୁରା ଆତ୍ମବିଶ୍ୱାସରେ ଭରପୁର ଅଛେ, ଏଥର ବିଜେପି ଜିତିବୁ। ଯଦି ନବୀନଙ୍କର ଏତେ ସ୍ୱଚ୍ଛ ଶାସନ ପୁରା ଓଡ଼ିଶା ସରକାର ଉଠିଆସି କାହିଁ ପଡ଼ିଛି? ସେ ସ୍ୱଚ୍ଛ ଶାସନ କ'ଣ ତ ଲୋକ ଦେଇଦିଅନ୍ତେ? ଯେହେତୁ ଦେଇନାହାନ୍ତି, ଯେହେତୁ ସ୍ୱଚ୍ଛ ଶାସନ ନୁହେଁ, ଭ୍ରଷ୍ଟାଚାରପୂର୍ଣ୍ଣ। ଶହ ଶହ ଉଦାହରଣ ମୁଁ କହିବି, ବାଲେଶ୍ୱର ଜିଲ୍ଲାରେ ଧରା ପଡ଼ିକି ରେକର୍ଡେଡ଼୍ ଏଭିଡେନ୍ସ ଥାଇକି ବି କିଛି ତାଙ୍କ ବିରୋଧରେ କରାଯାଇନି, ତାଙ୍କୁ ପ୍ରମୋଟ୍ କରାଯାଇଛି, ସେଟା ବିଲକୁଲ ଭୁଲ କଥା। ନବୀନ ଶାସନ ବିଲକୁଲ ସ୍ୱଚ୍ଛ ନୁହେଁ। ଦୁର୍ନୀତିଗ୍ରସ୍ତ ବିଡ଼ିଓ, ଦୁର୍ନୀତିଗ୍ରସ୍ତ CDPO, ଦୁର୍ନୀତିଗ୍ରସ୍ତ ଅଫିସର, ସାରା ଦୁର୍ନୀତି, ହଜାର ହଜାର କୋଟି ଟଙ୍କା ଖାଇଯାଇଛନ୍ତି ସରକାରୀ, ତ ଲକ୍ଷ ଲକ୍ଷ କୋଟି ଟଙ୍କା। ଆମେ ତ ହିସାବ ଦେଇଦେବୁ, ପୁରା ଚାର୍ଜସିଟ୍ ତିଆରି କରୁଛୁ, ଦେବୁ, ସ୍ୱଚ୍ଛତାର ନମୁନା ଆମେ ଦେଖାଇଦେବୁ। ପ୍ରାର୍ଥୀ ମାନସ ଦତ୍ତ, ଜୋନାଲ ମିଡ଼ିଆ ସଂଯୋଜକ ସତ୍ୟଜିତ ମିଶ୍ର, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ପଞ୍ଚୁପଡ଼ା ମଣ୍ଡଳ ସଭାପତି ବିଜୟ ସାହୁ, ପ୍ରଭାରୀ ଲୋକନାଥ ଭୂୟାଁ ପ୍ରମୁଖ ଏଥିରେ ଯୋଗଦେଇ ଭୋଟ୍ ଭିକ୍ଷା କରିଥିଲେ। ବିଶେଷକରି ଦୁର୍ନୀତିର ଗନ୍ତାଘର ପାଲଟିଥିବା ପଞ୍ଚାୟତରାଜ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ମାନସ ଦତ୍ତଙ୍କୁ ବହୁ ଅଧିକ ଭୋଟ୍ ଦେଇ ବିଜୟୀ କରିବାକୁ ସେମାନେ ନିବେଦନ କରିଥିଲେ। ଦେଖନ୍ତୁ, ଆମେ ମୁଖ୍ୟତଃ ଲୋକଙ୍କ ସମ୍ପର୍କ କରିବାରେ ବ୍ୟସ୍ତ ଅଛୁ। ଆମ ପ୍ରଚାରର ମୁଖ୍ୟ ଆୟୁଧ ହେଉଛି ଲୋକ ସମ୍ପର୍କ। ଆମେ ଗାଁକୁ ଗାଁ ଯିବୁ, ଘରକୁ ଘର ଯିବୁ। ଦୁଇଟି କଥା ଉପରେ ଆମେ ମୁଖ୍ୟତଃ ଜୋର ଦେଉଛୁ। ଗୋଟିଏ କଥା, ବାପାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, ଏବଂ ଦ୍ୱିତୀୟ, ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତି ଦେବା ପାଇଁ ଆମେ ସମର୍ଥନ ମାଗୁଛୁ। ଏହି ପ୍ରଚାର ବେଳେ ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ଘଣ୍ଟ ଘଣ୍ଟା ଓ ଢୋଲ ଆଦି ବଜାଇ ବିଜେପି ପ୍ରଚାର ଦଳକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଅନ୍ୟାନ୍ୟ ପଞ୍ଚାୟତରେ ଏକାଧିକ ନିର୍ବାଚନୀ ସଭାରେ ଯୋଗଦେଇ ବାଲେଶ୍ୱର ପୌରାଞ୍ଚଳକୁ ଆସିଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 1 5 8 0 1।